କର ବର୍ଷା ଏଇ ଓଡ଼ିଶାର ସଫଳ ତ ବ୍ୟାନ୍ ହେଇଗଲା ଆଉ ଓଡ଼ିଶାରୁ କାହିଁ ଯିବା ଓଡ଼ିଶାର ସତରେ ସଫଳ ବ୍ୟାନ୍ ହେଇଗଲା? ହଁ ବା ମୁଁ ଘରକୁ କଲ୍ କରିଥିଲି ସେ କହିଲେ ସଫଳ ଗୁଟକା ଫୁଟେ ସବୁ ବ୍ୟାନ୍ ନା ହଁ ବା ତମେ ଟିକେ ଫୋନ୍ କରୁନ ପଚାରିଲେ ଦେଖିଆ ଫୋନ୍ କରିଦେ ପଚାରେ ଆଉ। ହ୍ୟାଲୋ ଆରେ ଓଡ଼ିଶାରେ ସଫଳ ବ୍ୟାନ୍ ହେଇଗଲା ନା ଆଉ କାହିଁ ବାଳ ଗାଁକୁ ଯିବି ଏଇଠି ମାନେ ବିଡ଼ି ବିଡ଼ି ଟାଣି ଭାବୁଛି ରହିଯିବୁ ଆଉ ଗାଁରେ ତ ସଫଳ ଫଳ କିଛି ନାହିଁ ଗାଁରେ କେତେ ନିଆ ସଫଳ କେତେ ଗୋଟେ ନେଉଛି କେତେ ନେଉଛି ବାଳ 15 ଟଙ୍କା ନା ଗୋଟେ ସଫଳ ବାଟ ତମେ ଗାଁରେ ଖା ନା ହେଲା ଆମ ଭଳିଆ ଖଇନି ଖଇନି ଖାଇକି ଚଳା ଆଉ କିଛି କର କିଛି ଉପାୟ ହିଁ ନାହିଁ ନା ହବା ହଉ ତୁ କଣ କରୁଛୁ କରିଦେ ମୁଁ ମୁଁ କାହିଁ ଭାବୁଥିଲି 10 ତାରିଖ ଆମେ ଦୁଇ ଜଣ ଘରକୁ ଯାଇଥାନ୍ତୁ ଆଉ ତୁ ସଫଳ ଫଳ କିଛି ମିଳୁନି ଆଉ କାହିଁ ଗାଁକୁ ଯିବା ଏଇଠି ଭାଇ ବିଡ଼ି ଫିଡ଼ି ଟାଣିକି ଆଡଜଷ୍ଟ କରିବା ବିଡ଼ି ଖଇନି ନା ନା ହଉ ତୁ ରହ ଆମେ ଯାଉଛୁ ରହ ଯା ନା ଘରକୁ ଆଉ କାହିଁ ଯା ନା ଏଇଠି ବାଟ ଖଇନି ଖଇନି ଖାଇକି ବିଟାଳି ରହ ଗାଁକୁ ଗଲେ ଗାଁରୁ ସଫଳ ଖାଇବ ଗାଁରୁ ଗୁଆ ବାହାରେନି ତୁ ବାଳ କରିବୁ